ବରିଗୁଡ଼ାରେ ବିପଦ ଅବସ୍ଥାରେ ଝୁଲୁଛି 11 KV ବିଦ୍ୟୁତ ତାର। ଗଞ୍ଜାମ ଜିଲ୍ଲା ଧରାକୁଟ ବ୍ଲକ ଅଧୀନସ୍ଥ ବରିଗୁଡ଼ା ଗ୍ରାମରେ ବିପଜ୍ଜନକ ଭାବରେ ଝୁଲି ରହିଛି 11 KV ବିଦ୍ୟୁତ ତାର। ତେବେ ଏ ନେଇ ଆଜି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ ଛାତ ଉପରେ ଥିବା ଏହି ଲୋକଟିର ଠିକ୍ ମୁଣ୍ଡ ଉପରେ କିଭଳି ଝୁଲି ରହିଛି 11 KV ବିଦ୍ୟୁତ ତାର। କିଏ ଜାଣି କେତେବେଳେ ଏହି ତାରର ଆଘାତରେ କିଏ ଆସି ପ୍ରାଣ ନ ହରାଇବ। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ଏନେଇ ବହୁବାର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। କେବଳ ଲୋକଙ୍କ ରହିବା ଘର ଉପର ଦେଇ ଯେ 11 KV ବିଦ୍ୟୁତ ତାର ଯାଇଛି ତାହା ନୁହେଁ। ଦେଖନ୍ତୁ କିଭଳି ଏହା ଝୁଲି ରହିଛି କୃଷି ଜମି ଉପରେ। ମାତ୍ର ମଣିଷ ଉପରେ ଝୁଲି ରହିଥିବା ଏହି ତାର ଅନେକ ସମୟରେ ଜମିରେ ଚାଷ କରୁଥିବା ଲୋକଙ୍କ ପାଇଁ ବିପଦ ସାଜିଛି। ଅନେକ ଥର ଲୋକମାନେ ବିଦ୍ୟୁତ ଆଘାତରେ ମଧ୍ୟ ଆସିସାରିଲେଣି, ତଥାପି ଏଥିପ୍ରତି ସତେ ଯେପରି ବିଦ୍ୟୁତ ବିଭାଗ ନିରବ ଦ୍ରଷ୍ଟା। ତେଣୁ ଆଶା କରାଯାଉଛି 11 KV ତାର ଲାଗି ନିକଟରେ ଗଞ୍ଜାମର ରଙ୍ଗେଇଲୁଣ୍ଡାଠାରେ ଯେଉଁଭଳି 10 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଗଲା, ସେହିଭଳି ଅଘଟଣ ଘଟିବା ପୂର୍ବରୁ ବିଦ୍ୟୁତ ବିଭାଗ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଭଗବାନ ପ୍ରଧାନ, ବରିଗୁଡ଼ା ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ, ଲାଇନ୍ ବିଷୟ ଆଜ୍ଞା। ଆମ ଗାଁର ଦୀର୍ଘ 30 ବର୍ଷ ହେଲା ଆମ ଗାଁ ଲାଇନ୍ ପ୍ରୋବ୍ଲେମ୍ ହେଇଛି। 11 KV 11,000 KV ଭୋଲ୍ଟେଜ୍ ଯାଇଛି ଛାତ ଉପରେ, କିନ୍ତୁ ଲାଇନ୍ମ୍ୟାନ୍ କହିଲେ କି ଜେଇ କହିଲେ ଜେଇ କଥା ଶୁଣୁନାହାନ୍ତି। ଜେଇ କହୁଛ ଯେ ତମେ ମଲେ ମରିଯ, ଆମେ କିଛି କରିପାରିବୁନୁ। ଆଉ ଯାହା ଯଦି ତମେ ଯଦି ଗୁଚାଇବାକୁ ଚେଷ୍ଟା କରୁଛ, ତମେ ସବୁ ଖର୍ଚ୍ଚ ବହନ କରେ, ଏଇଠୁ ଜାଡ଼ ଖର୍ଚ୍ଚ ବହନ କରିବାକୁ ପଡ଼ିବ, ଏ କଥା କହୁଛନ୍ତି। ଆମେ ପ୍ରାୟ 4-5 ଥର ଆମେ ଯାଇଛୁ, ହୁଡ଼ୁ ହୁଡ଼ୁ ଫାଇନ୍ ହେଲା, ସେ ଟାଇମ୍ରେ କହିଲେ ହେଲେ ଜେଇ ଶୁଣିଲେନି। ଏବେ ଯେଉଁ ଜେଇ ଅଛି ସେ ଜେଇ ମଧ୍ୟ କହୁଛନ୍ତି ଯେ ତମେ ମଲେ ମରିଯାଅ, ଆଉ ଯଦି ତମେ ଏଇଠୁ ଜାଡ଼ ଖର୍ଚ୍ଚ ବହନ କରିବ ତାହେଲେ ଆମେ ଟ୍ରାନ୍ସଫର୍ଟରୁ ଗୁଚାଉ। ଇନ୍ କହୁଛି ଛାତ ଉପରେ କରେଣ୍ଟ ଯାଇଛି ଆଜ୍ଞା, ଆପଣ ତ ଦେଖୁଛନ୍ତି ଛାତ ଉପରେ ଅବସ୍ଥା କେମିତି। ଛାତ ଉପରେ ଗଲେ କମ୍ ପ୍ରୋବ୍ଲେମ୍, ତାଙ୍କୁ କହୁଛି ତମେ ସେ ଜାଗା ତଳେ କମ୍ ଘର କରିଛ, ଏ କଥା ମଧ୍ୟ ତାଙ୍କୁ କହୁଛନ୍ତି। ସେଥିପାଇଁ ଆଜ୍ଞା ବହୁତ ସମସ୍ୟା ହେଉଛି ଆମ ଗାଁର ଇଲେକ୍ଟ୍ରି ବିଷୟ ନେଇ, ଲାଇନ୍ ବିଷୟ ନେଇ। ଆଜ୍ଞା, ମୁଁ ଶ୍ରବଣ କୁମାର ସୁଆସିଆ, ଆମର ସର୍ଦ୍ଦାପୁର ପଞ୍ଚାୟତ ବରିଗୁଡ଼ା ଗ୍ରାମ। ଆମର ବହୁତ ଦିନ ପୁରୁଣା ହେଲାଣି 11 KV ଯାଇଛି ଛାତରେ, ତ ଆମେ ବହୁତ ଥର ଯାଇକି ଆମର ଜେଇଙ୍କ ସହିତ କଥା ହେଇଛୁ, କଥାବାର୍ତ୍ତା ହେଲା ପରେ ବି କୌଣସି ତାର ନିଷ୍ପତ୍ତି ନେଇନାହାନ୍ତି। ନ ନେଲା ପରେ ବହୁତ ଥର ଯାଇ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ସରପଞ୍ଚକୁ ଯାଇକି ଦେଖେଇଛୁ ଏ ଜିନିଷଟା, ତ ହେଲେ ବି କିଏ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏଇ ରାସ୍ତାରେ ବି ବିଲମାଳ ଦେଇକି ଯାଇଛି ଆମର 11 KV ଯାଇଛି ବହୁତ ଥର। ଏ ଯେଉଁ ଆମର ଚାଷବାସ ସମୟରେ ନେବା ସମୟରେ ସେଇଠି ଲାଗିଛି, ଏଇ ମୁଣ୍ଡରେ ଲାଗିଯାଇଛି, ଲାଗିକି କରେଣ୍ଟ ବି ଖାଇଛନ୍ତି, ହେଲେ ବି ଏହା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଦୟାକରି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆର କିଛି ଆକ୍ସନ୍ ନିଅନ୍ତୁ, ଆର କିଛି ଆକ୍ସନ୍ ନେଇକି ସରକାରଙ୍କ ପାଖରେ ପହଞ୍ଚନ୍ତୁ ଏ ଜିନିଷ। ଆଉ ଏବେ ତ ବର୍ତ୍ତମାନ ରିସେଣ୍ଟଲି ଦେଖୁଛନ୍ତି ଇଲେକ୍ଟ୍ରି ଲାଗିକି କ'ଣ ହେଇଛି, ଏ ଜିନିଷଟା ନ ହଉ ଆମେ ଚାହୁଁଛୁ, ସେଇଟା ଏ ଜିନିଷଟା ଯେମିତି ସମାଧାନ କରନ୍ତୁ। ଯଦି ଏ ଜିନିଷଟା ସମାଧାନ ନ ହେବ, ଆଗତା ଦିନରେ ଆମେ ସମସ୍ତେ ସରକାରଙ୍କ ପାଇଁ କିଛି ଗୋଟେ ନିଷ୍ପତ୍ତି ଆମେ ନିଜେ ନିଷ୍ପତ୍ତି ନେବୁ।